ମୁଇଁ ଆପଣମାନଙ୍କ ରାଧା ଚୁନି ପକର୍ତ୍ତୀ। ଆଉ ଆଜି ପ୍ରୋଗ୍ରାମ ତ କେନ୍ତା ଲାଗ୍ଲା ଯେ ଆପଣମାନେ ଆମର ଭଗବାନ ତୁଲ୍ୟ ଦର୍ଶକମାନେ ଆମକେ ଭଲ ପାଉଥିବାର ଗୁରୁଜନମାନଙ୍କନୁ ଶୁଣିଥିବେ। ମୁଇଁ ଆଉ ବେଶୀ କିଛି କାଣା କହିମି, ଏ ମାଟି ଢେରେ ଗା ମାଟି କିଛି ନା କରେ ଯେ କହିଲେ ଇଫାକ୍ ସେ ବାକ୍ ହେଇଯାଏ ମୋର ମୁହନୁ ବି କାଙ୍କଡ଼ା ବାହାରି ବାଜିଛୁ। ଏ ବାବୁ ତୋତେ ପରେ ଚୁନି ବଗର୍ତି ହୁଣି ଦେଲା ବୋ କେହି କଥା ବାବୁ ଆ ମୋତେ ହେ ଚୁନି ବଗର୍ତି ହୁଣି ପାରବା ଗାଁ ଲୁକେ ତ କହୁଛନ୍ ଗା ମୁଁ ମୁଇଁ କାଇଁ ଜାନେ କହ ଏ କହିଲା ର ଯାଉଛେ ତାନିକେ ଏଠି କାଙ୍କଡ଼ା କହୁଛୁ ବୋଲି ରେ ଉତୁ ଷ୍ଟେ ତୁ ତତେ ଛାଡ଼େନି ଆଜକା ଦେଖବୁ ଭାଇ ନାଇଁ ନାଇଁ ଛାଡ଼ ସତେ ବେଟି ତୁ ଇଜେନ୍ ହିସାବେ କାରବାର କରୁଛୁ କି ଗୋ ଗୋ କହିନୁଛୁ ଇଜତ ନେଇଛୁ ପିଲାମାନଙ୍କର ଆମର ଇଜତ ଯାଉଛେ ବେଟି ହେ ପିଲା କାଁ ପିଲା ଏ ପିଲା ଏ ପିଲା ଲଗାଇଛେ ସେଟ କଲାନ ଗାନାଟେ ହେଲା ଗା ପଲାମା ସେ ଦିନ ଯେହେତୁ ଥଣ୍ଡା ତରା ବାଣା ଇକାଲୁନି ଜେନା ଲାଗବା କହିବୁ ତ ଗା ନହେଲେ ହୁଣମିନୁ ଗା ତାଲ ପକା ମି ପଛ ଧର ଖା ତୁ ମୋର ତ ଗାଡି ଆର ଝେହେ କରି ମତେ ପିଲା ଗୁଆ ଆଏ ବଛାଣି ନିକଲା ବେ ତୋର ଗୋ ଗୁଆ ଗୋଗୁଆନେ କହ ଇନୁ ସମକୁ ମାଫି ମାକୁ କୋଲେ କୋଲେ ଚାଲ ନିକଲ ଆପଣ ମାନେ ମତେ ଯେନ୍ତା ସମ୍ମାନ ଦେବି ଆପଣ ମାନଙ୍କୁ ବି ଯେନ୍ତା ସମ୍ମାନ ଦେବି। ଇ ମାଫି ମାଗୁଛେ କି ଡରଉଛେ ବୋ ଏପୁର ପାତଲା ଆସୁନି